ବନ୍ଧୁଗଣ, ଭଗବାନଙ୍କ ନାମ ନେଇ ବାଛନ୍ତୁ ଏଥିମଧ୍ୟରୁ କୌଣସି ବି ଗୋଟିଏ ନମ୍ବର, ଆଉ ଜାଣନ୍ତୁ ଆପଣଙ୍କୁ କେଉଁ ଖୁସି ଖବର ଅତି ଶୀଘ୍ର ମିଳିବାକୁ ଯାଉଅଛି। ଏହା ସହିତ ଆପଣଙ୍କର କିଛି ଗୁପ୍ତ ରହସ୍ୟ ଏବଂ ଆପଣଙ୍କ ବିଷୟରେ କିଛି ଏମିତି କଥା ଜାଣିବା, ଯାହାକୁ ଯଦି ଆପଣ ଜାଣିଦେବେ ତାହେଲେ ଆପଣଙ୍କର ଜୀବନରେ ଉନ୍ନତି ଆସିବା ଆରମ୍ଭ ହୋଇଯିବ। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ଯାହାର ଜୀବନରେ କୌଣସି ବି ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଭଗବାନ ସମସ୍ତଙ୍କୁ ତ କିଛି ନା କିଛି ଦୁଃଖ ଏବଂ ସମସ୍ୟା ଦେଇଥାନ୍ତି ଏବଂ କିଛି ବ୍ୟକ୍ତିଙ୍କୁ ମଧ୍ୟ କିଛି ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏପରି କିଛି ଉତ୍କଣ୍ଠା ଏବଂ ଆଗ୍ରହ ରହିଥାଏ କି ଯଦି ଆମେ ଆମର ଆଗାମୀ ଭବିଷ୍ୟତ ବା ଆଗକୁ ଆସୁଥିବା ସମୟରେ କ'ଣ ହେବାର ଅଛି, କ'ଣ ଘଟିବାର ଅଛି, ତାହା ଯଦି ଆମେ ଆଗରୁ ଜାଣିପାରିବା ତ ତାହାର କିଛି ପ୍ରତିକାର ମଧ୍ୟ ଆମେ କରିନେବା, ତାହେଲେ ଆମେ ଆମର ଜୀବନକୁ ବହୁତ ଭଲ ଭାବରେ ସୁଧାରି ନେଇପାରିବା। ତାହେଲେ ଆପଣମାନେ ଏବେ ବାଛନ୍ତୁ ଏଥିମଧ୍ୟରୁ କୌଣସି ବି ଗୋଟିଏ ନମ୍ବର। ଆପଣଙ୍କୁ ମୁଁ 5 ସେକେଣ୍ଡର ସମୟ ଦେଉଅଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଏହା ଆପଣଙ୍କ ବିଷୟରେ କ'ଣ କହିବାକୁ ଯାଉଅଛି ଆସନ୍ତୁ ଜାଣିବା। କେଉଁ ଖୁସି ଖବର ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତି ହେବାକୁ ଯାଉଅଛି। ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଅଛି। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ଆପଣ ଯେଉଁ ବିଷୟ ନେଇ ବହୁତ ଅଧିକ ଚିନ୍ତାରେ ରହୁଥିଲେ, ଅଧିକ ଦିନ ଧରି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, କାର୍ଯ୍ୟଟି ସମ୍ପନ୍ନ ହେବା ପୂର୍ବରୁ ବନ୍ଦ ହୋଇଯାଉଥିଲା, କୌଣସି ଏକ କାର୍ଯ୍ୟରେ ଆପଣଙ୍କର ପଇସା ଫସି ରହିଥିଲା, କେହି ଆପଣଙ୍କର ପଇସା ନେଇଥିଲେ କିନ୍ତୁ ଆପଣଙ୍କୁ ଆଉ ଫେରାଉନଥିଲେ, ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଯାଇଥିଲା, ତେବେ ତାହା ବହୁତ ଶୀଘ୍ର ଫେରିଆସିବ। ଆପଣଙ୍କର ପଇସା ଆପଣଙ୍କୁ ପୁନର୍ବାର ପ୍ରାପ୍ତି ହେବ। ଯଦି ଆପଣ ଋଣ କରିଥିଲେ ତାହାକୁ ଶୁଝିବାର ସମୟ ଆସିଯାଇଛି। ଆପଣ ଋଣ ଶୁଝିବାରେ ସକ୍ଷମ ହୋଇପାରନ୍ତି। ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଅଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ବି ହାତ ଦେବେ ସେଥିରେ ଆପଣ ନିଶ୍ଚିନ୍ତ ସଫଳତା ପ୍ରାପ୍ତି କରିବେ। ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯାହା ବି ଦୁଃଖ ଦୁର୍ଦ୍ଦଶା ଥିଲା, ଯାହା ବି କିଛି ସମସ୍ୟା ଥିଲା, ଯାହା ବି ଖରାପ ସମୟ ଆପଣଙ୍କର ଚାଲୁଥିଲା, ତାହା ସବୁ ଦୂର ହେବ, ଭଲ ସମୟର ଆରମ୍ଭ ହେବ। ତେବେ ଆପଣମାନେ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମ ହେବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଆପଣଙ୍କ ପାଖକୁ ସମସ୍ତ ସୁଖ ସୁବିଧା ପ୍ରାପ୍ତି ହେବାକୁ ଯାଉଅଛି। ଗ୍ରହମାନଙ୍କର ଖରାପ ପ୍ରଭାବ ଯୋଗୁଁ ଆପଣ ବହୁତ ଅଧିକ କଷ୍ଟରେ ଥିଲେ, କିନ୍ତୁ ସେପରି ଫଳ ଆଉ ଆପଣଙ୍କୁ ଭୋଗିବାକୁ ପଡ଼ିବ ନାହିଁ। ଆପଣଙ୍କର ସମସ୍ତ ରୋଗ ପୀଡ଼ା ଦୂର ହୋଇଯିବ। ଦୀର୍ଘଦିନ ଧରି ଯଦି କୌଣସି ରୋଗ ଆପଣଙ୍କର ଶରୀରକୁ କଷ୍ଟ ପହଞ୍ଚାଉଥିଲା, ତେବେ ସେହି ରୋଗ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ବି ଏମିତି 2ରୁ 3ଟି ଖରାପ ଦଶା ରହିଅଛି, ଯାହାକି ସେହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଏହି ଦଶା ସମୟରେ ଆପଣ ନିଶ୍ଚିନ୍ତ ଭାବରେ ସତର୍କ ରୁହନ୍ତୁ। ଆପଣ ବହୁତ ଦିନ ହେବ ଖରାପ ଦଶା ଭୋଗ କରୁଥିଲେ। ଆପଣଙ୍କର ରୋଜଗାର କମ୍ ହୋଇଯାଇଥିଲା, ଧନର ବ୍ୟୟ ଘଟୁଥିଲା, ଆୟ କମ୍ ଏବଂ ବ୍ୟୟ ଅଧିକା ହେଉଥିଲା। ତେବେ ବନ୍ଧୁଗଣ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ସମୟ ଆସିଯାଇଛି। ସନ୍ତାନ ବାବଦରେ ମଧ୍ୟ ଆପଣ ଶୁଭ ଖବର ପାଇବେ। ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ବଳରେ ଏହି ସମୟରେ ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କର ମନରେ ନୂତନ ଭାବନା ସୃଷ୍ଟି ହୋଇପାରେ। ଆପଣ ଆବଶ୍ୟକତା ଠାରୁ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଚାରିଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବୈବାହିକ ଜୀବନରେ ପୁଣି ଥରେ ସୁଖ ଫେରିଆସିବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଚାଲୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କୁ ଚାରିଦିଗରୁ ଲାଭ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛାର ପୂର୍ତ୍ତି ହୋଇପାରେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ ଏବଂ ଯେଉଁମାନେ ବି ଚାକିରି ପାଇବାର ଆଶା ରଖିଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ, କାହିଁକି ନା ଭଲ ସମୟର ଆରମ୍ଭ ହେବାକୁ ଯାଉଅଛି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତି କରିବେ। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଥିବା ସମସ୍ୟା ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣ ମିଶି କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନଙ୍କର ବି ବିବାହ ହୋଇନାହିଁ, ତ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ଫାଇନାଲ ମଧ୍ୟ ହୋଇପାରେ। ଏହି ସମୟରେ ଆପଣଙ୍କୁ ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏହି ସମୟରେ କିଛି ପଇସା ରୋଜଗାର କରିପାରିବେ, ପଇସା କିଛି ସଞ୍ଚୟ କରିପାରିବେ, କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ବିଦେଶ ଯିବାର ମଧ୍ୟ ଯୋଗ ବନୁଅଛି ଏବଂ ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଅଛି। ସେମାନେ ସେମାନଙ୍କର କାମରେ ବହୁତ ଅଧିକ ଗ୍ରୋଥ୍ କରିବେ, ଲାଭବାନ ହେବେ। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହୋଇପାରେ। ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତେବେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ଆସୁଅଛି, ତାହାକୁ ଦୂର କରିବା ପାଇଁ ଆପଣ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ କୌଣସି ନାଲି ରଙ୍ଗର ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ମସୁର ଡାଲି ଅର୍ପଣ କରନ୍ତୁ। ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣ ଯଦି ଏହି 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଏହା ଆପଣଙ୍କ ବିଷୟରେ କ'ଣ କହୁଛି ଆସନ୍ତୁ ଜାଣିବା। ଆପଣଙ୍କୁ କେଉଁ ଖୁସି ଖବର ଅତି ଶୀଘ୍ର ମିଳିବାକୁ ଯାଉଅଛି? ବନ୍ଧୁଗଣ, ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ଆପଣ ବହୁତ ଅଧିକ ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ବହୁତ ଅଧିକ ଚିନ୍ତାରେ ଅଛନ୍ତି। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ସବୁ ନିଜ ଲୋକ ବି ଆପଣଙ୍କୁ ବହୁତ ଅଧିକ ଧୋକା ଦେଉଛନ୍ତି। ଆପଣଙ୍କର ବହୁତ ଅଧିକ ଶତ୍ରୁ ଅଛନ୍ତି। ଆପଣ ନିଜ ଜୀବନଠାରୁ ଯାହାକୁ ବହୁତ ଅଧିକ ବିଶ୍ୱାସ କରୁଥିଲେ, ସେ ଆପଣଙ୍କୁ ଧୋକା ଦେଇଛନ୍ତି। ଯାହା ପାଇଁ ଆପଣ ବିକଳ ହୋଇ ସାହାଯ୍ୟର ହାତ ବଢ଼େଇଥିଲେ, ସେ ମଧ୍ୟ ଆଉ ଆପଣଙ୍କ ପାଖରେ ନାହାନ୍ତି। ଏବେ ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ତାହାର ମୂଳ କାରଣ ହେଉଛି ଅର୍ଥ। ସତ କଥା କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ ଅର୍ଥର ଘୋର ଅଭାବ ଲାଗି ରହିଛି। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ପଡ଼ୁଅଛି, ହେଲେ ଆପଣଙ୍କ ପାଖରେ ଅର୍ଥ ନାହିଁ। ଆପଣଙ୍କର ଆୟ ଯେତିକି ବି ହେଉଛି, ତାହାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଏହି ବିଷୟରେ ଆପଣ ଚିନ୍ତା କରି ଆପଣ ବହୁତ ଅଧିକ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ହେଲେ ଆପଣ ଆଉ ଅଧିକ ଚିନ୍ତା କରନ୍ତୁ ନାହିଁ। ଧ୍ୟାନର ସହିତ ଆପଣ ଶୁଣନ୍ତୁ। ଏହା ଆପଣଙ୍କ ପାଇଁ ଏକ ଖରାପ ଦଶା ଚାଲିଥିଲା, ଯାହା ପାଇଁ ଆପଣ ମଧ୍ୟ ବର୍ତ୍ତମାନ ସର୍ବହରା ହୋଇଯାଇଥାନ୍ତେ। କିନ୍ତୁ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସେହି ଅସୁବିଧା ଏତେ ମାତ୍ରାରେ ହୋଇନାହିଁ। ଆପଣ ଜୀବନରେ କିଛି ଭଲ କର୍ମ କରିଛନ୍ତି, ଶୁଭ କର୍ମ କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ କଷ୍ଟର ସାମ୍ନା କରିବାକୁ ପଡ଼ିନାହିଁ। ଆପଣ ଯେଉଁ ବି ଭଲ କର୍ମ କରିଥିଲେ, ତାହାର ଫଳ ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ଆପଣଙ୍କ ଉପରକୁ ବହୁତ ବଡ଼ ସମସ୍ୟା ଆସିବାର ଥିଲା, କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ସେହି ସମସ୍ୟା ଟଳି ଯାଇଛି। ଅର୍ଥାତ୍ ଆପଣଙ୍କ ଉପରେ ପଥର ପଡ଼ିବାର ଥିଲା, କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଗୋଡ଼ି ହୋଇ ପଡ଼ିଅଛି। ତେଣୁ ଆପଣ ସେ କଥା ଭାବି ଆଉ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ସେସବୁ ଦୁଃଖ ଆଉ ରହିବ ନାହିଁ। ବର୍ତ୍ତମାନ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଖାସ୍ କରି ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କ ପାଖକୁ ଚାରିଦିଗରୁ ଧନ ପ୍ରାପ୍ତି ହେବ। ଧନ କମେଇବାର ନୂଆ ନୂଆ ମାର୍ଗ ଆପଣଙ୍କୁ ପ୍ରାପ୍ତି ହେବ। ଆଗକୁ ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ରୋଜଗାରରେ ବୃଦ୍ଧି ଆସିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସୁଖ ପ୍ରାପ୍ତି ହେବ। ପାରିବାରିକ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବୈବାହିକ ଜୀବନରେ ମଧୁରତା ଆସିବ, ସୁଖପୂର୍ଣ୍ଣ ବ୍ୟତୀତ ହେବ। ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ସେହି ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବହୁତ ବଢ଼ିଯିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ଯଶ କୀର୍ତ୍ତି ବଢ଼ିବ। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି କିମ୍ବା କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣ ଏହି ସମୟରେ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବ। କ୍ୟାରିୟରରେ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହି ସମୟରେ ଆପଣ କୌଣସି ଜମି, ପ୍ରପର୍ଟି କିମ୍ବା ଗାଡ଼ି ମଟର ଆଦି କିଣାକିଣି କରିବା ପାଇଁ ମନ ବଳେଇ ପାରନ୍ତି। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା, ତ ତାହା ଦୂର ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶ ଭ୍ରମଣର ମଧ୍ୟ ଯୋଗ ବନୁଅଛି। ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସେମାନଙ୍କୁ ସେମାନଙ୍କର କାମରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଏମ୍ଏନ୍ସି କମ୍ପାନୀରେ ଜବ୍ ହୋଇପାରେ ଏବଂ ଯେଉଁମାନେ ବି ଋଣ ନେଇଥିଲେ, ବର୍ତ୍ତମାନ ସେ ଋଣ ଶୁଝିଦେବେ। ତ ସମସ୍ତ କ୍ଷେତ୍ରରେ ଆପଣ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କର ସୁଖର ଦିନ ଆସିବାକୁ ଯାଉଅଛି। ତେବେ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଆସୁଅଛି, ତେବେ ତାହାକୁ ଦୂର କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଘରର ଠାକୁର ଘରେ ଶ୍ରୀଯନ୍ତ୍ରର ସ୍ଥାପନା କରନ୍ତୁ ଏବଂ ତାହାର ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ଆପଣ ଯଦି ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟ।